ତମେ ନା ତମେ ତମେ ଏମିତି କହିବାକୁ ତମର ସାହସ କେମିତି ହେଲା? ତମେ ମତେ ଚିହ୍ନିନ, ମାରିକି ତମ ହାତ ଗୋଡ଼ ଭାଙ୍ଗିଦେବି ମୁଁ। ଆରେ ଭାଙ୍ଗ ଗୋଡ଼, ଭାଙ୍ଗ ଗୋଡ଼, ଗୋଡ଼ ହାତ ବି ଭାଙ୍ଗ। ଆରେ ଟିଆ କାଇଁ ହେଲା, ଭାଙ୍ଗ ଭାଙ୍ଗୁନି, ଭାଙ୍ଗ ଭାଙ୍ଗ। ଏ ଯୋଉ ଚାପୁଡ଼ାଟା ମାରିଲ ନା, ଆହ ଭାରି ମଜା ଲାଗିଲା। କି କଳ ହାତ, ଆଉ ଥରେ ହାତ ଲଗାଅ ନା। ତମେ ନିହାତି ଗୋଟେ ଅଲଜ୍ୟ ଆଉ ନୀଚ ଶ୍ରେଣୀର ଲୋକ। ହଁ ତ ଦେଖ, ଆମେ ତମ ଆଗରେ ସରେଣ୍ଡର ତ କରିବୁନି, କିନ୍ତୁ ୟା ଛଡ଼ା ଯଦି ତମକୁ ପଇସା ଦରକାର ତାହେଲେ କୁହ, ଆମେ ତମକୁ ଯେତେ ପଇସା ଦରକାର ଦେଇଦବୁ। ଏ ଭାଉଜ ଶୁଣ ଶୁଣ, ପଇସା ମୋ ପାଖରେ ଅଲରେଡି ଅଛି, ତମେ କହିବ ଯଦି ମୁଁ ତମକୁ ପଇସା ଦେଇଦେବି, ହେଲେ ସର୍ତ୍ତ ସେଇ ସମାନ। ସର୍ତ୍ତ ତ ସମାନ, ତମକୁ ଆଉ ପୀରା ଭାଉଜଙ୍କୁ ମୋ ସହିତ ଶୋଇବାକୁ ପଡ଼ିବ। ଭାଉଜ ମତେ ମାରିବ? ମତେ ମାରିବୁ ତୁ? ମତେ ମାରିବୁ? ମତେ ମାରିବୁ ତୁ? ତମେ ଜମା ବ୍ୟସ୍ତ ହବନି, ସେମିତି କିଛି ବି ହବନି। ଏ ଲୋକଟା ବହୁତ ବଦମାସ, ଇଏ ଏତେ ଶୀଘ୍ର ହାର ମାନିବନି, ଏତେ ଶୀଘ୍ର ତା ଶିକାରକୁ ହାତରୁ ଛାଡ଼ିବନି। ଇଏ ତ ନିଶ୍ଚୟ କିଛି ନା କିଛି ଖେଳ ଖେଳିବ ହିଁ। ତାହେଲେ ତାହେଲେ ଆମେ ଏବେ କରିବା କ'ଣ? ଆମେ କ'ଣ କରିବା ସେସବୁ ପରେ ସ୍ଥିର କରିବା, କିନ୍ତୁ ତମେ ତମେ ଏବେ ଏଠୁ ଚାଲ, ଚାଲ ଏଠୁ। କିନ୍ତୁ ଆନି, ଇଏ ଯଦି ମରିଯାଏ ତୁ ଦେଖୁନୁ, ଇଏ ହଲଚଲ ବି ହଉନି, ନିଶ୍ୱାସ ପ୍ରଶ୍ୱାସ ବି ନଉନି। ରୁହ, ମୁଁ ଦେଖୁଛି। ୟାର କିଛି ବି ହେଇନି, ଇଏ ଖାଲି ବେହୋସ ହେଇଯାଇଛି। ତମେ ଚାଲ ଏଠୁ, ତାପରେ ଯାହା ବି ହବ ଦେଖାଯିବ। ଚାଲ
सिद्धार्थ टीवी एबे समस्त डीटीएच रे उपलब्ध भरपूर मनोरंजन पाई दिस टीवी चैनल नंबर 1311 एयरटेल डीटीएच चैनल नंबर 600 सन डायरेक्ट चैनल नंबर 657 टाटा प्ले चैनल नंबर 1757 वीडियोकॉन डीटीएच चैनल नंबर 1311 को आज ही विजिट करंतु ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध आपणक टीवी परदा रे सिद्धार्थ टीवी देखि परनथिले निजो केबल किबा डीटीएच ऑपरेटर को शीघ्र जोगाजोग करंतु।